ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, good evening. Welcome to my YouTube channel Sona Vlog. So ଚାଲନ୍ତୁ ଦେଖିବା ବୋଉ ଚିକେନ୍ ତରକାରୀ କେମିତି କରୁଛି। ଆମର ଏଇଠି ବୋଉ ପ୍ରଥମେ କଢ଼ାକୁ ଗରମ କରିଦେଇଛି, ତା ଦେହରେ ତେଲ ବି ଗରମ କରିଦେଇଛି। ତା ଦେହରେ କିଛି ଗରମ ମସଲା, ମାନେ ଗୋଟା ମସଲା କିଛି ଆଡ଼୍ କରିଛି। ତାପରେ ତେଲ ଟିକେ ତାତିବା ପରେ, ମାନେ ମସଲାଟା ଟିକେ ଗୋଟେ ମିନିଟ୍ ଭାଜି ହେବା ପରେ ତା ଦେହରେ ପିଆଜ ଆଡ଼୍ କରିବ। ତ ପିଆଜ ବି ଆଡ଼୍ କରିଦେଲା। ତାପରେ ପିଆଜ ଟିକେ ମାନେ ଭାଜିବା ପରେ, କଲର୍ ଆସିବା ଯାଏ ପିଆଜକୁ ଟିକେ ଛାଡ଼ିଦେବା। ତ ତା ଭିତରେ ଆମେ ଚାଲ ଚିକେନରେ, ଏଇଠି ଆମର ପିଆଜର କଲର୍ ଚେଞ୍ଜ ହେଇସାରିଛି। ଆମେ ଏବେ ଏଥିରେ ମସଲା ଆଡ଼୍ କରିଦେବା, ଠିକ୍ ଅଛି। ତାପରେ ମସଲାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା, ମସଲାରେ ଅଦା ପିଆଜର ସ୍ମେଲ୍ ଟିକେ ବାହାରିଯାଉ। ତାପରେ ଆମେ ଗରମ ମସଲା ଆଡ଼୍ କରିବା। ଗରମ ମସଲା ନାହିଁ, ଆମେ ଚିକେନ୍ ମସଲା ଆଡ଼୍ କରିବା। ଗରମ ମସଲା ଏବେ ନାହିଁ, ଗରମ ମସଲା ତରକାରୀ ଫୁଟିବା ବେଳେ ଆମେ ପକାଇବା। ଆମେ ତ ଚିକେନରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଛନ୍ତି, ତ ଏଇଠି ଆମେ ଆଉ ଲୁଣ ହଳଦୀ ଦେବାନି। ଆମେ ଏଇଠି ଚିକେନ୍ ମସଲା ଆଡ଼୍ କଲୁ। ତ ତାପରେ ମସଲାଟାକୁ ଭଲସେ କଷେଇବା, ଯେପର୍ଯ୍ୟନ୍ତ ମସଲାରେ କଲର୍ ଆସିନଥିବ ବା ଏମିତିକି କଲର୍ ତ ଆସିଯିବ ସେମିତିରେ ବି, ବଟ୍ ଯେପର୍ଯ୍ୟନ୍ତ ତରକାରୀ, ମାନେ ମସଲାରେ ଯେପର୍ଯ୍ୟନ୍ତ ପାଣି ଛାଡ଼ି ନଥିବ, ସେ ପର୍ଯ୍ୟନ୍ତ ଆମେ କଷିବା, ଯେପର୍ଯ୍ୟନ୍ତ ତେଲ ଆସିନଥିବ। ତାପରେ ଆମେ ଟମାଟର ପକାଇବା। ଆଉ ଟିକେ ପରେ ଆମେ ଟମାଟର ପକାଇବା, ଏବେ ନାହିଁ। ଏବେ ଆମେ ଆଉ ଟିକେ କଷିଦେବା ଭଲସେ, ଠିକ୍ ଅଛି। ଦେଖନ୍ତୁ, ଏଇଠି ମସଲାରେ ତେଲ ବି ଆସିଗଲାଣି। ଏବେ ଟମାଟର ଆଡ଼୍ କରିଦେବା। ଟମାଟର ଏବେ ଏଇଥିପାଇଁ ଆମେ ଆଡ଼୍ କଲେ କି ତେଲ ଯେମିତି ଆସିଗଲାଣି, ମସଲାଟା ବି କଷିଗଲାଣି, ଏଇଥିରେ ଆମର ଟମାଟରର ଖଟା ଭାଗ ଟିକେ ରହିବ। ତ ଚାଲନ୍ତୁ ଆମେ ଏବେ ଦେଖିବା, ମସଲା ତ ପୁରା ରେଡ଼ି ହେଇଗଲାଣି। ଆପଣ ଦେଖିପାରୁଥିବେ କି ମସଲାର କଲର୍ରୁ ଆପଣ ଜାଣିପାରୁଥିବେ କି କେମିତି ଟେଷ୍ଟ ହେଇଥିବ, ପୁରା ଜବରଦସ୍ତ ଟେଷ୍ଟ। ତ ଚାଲନ୍ତୁ ଆମେ ଏବେ ଚିକେନ୍ ଆଡ଼୍ କରିବା। ତାକୁ ଭଲସେ ଆମେ ଘୋଡ଼େଇ ନେବା ଚଲେଇକି। ପ୍ରଥମେ ଘୋଡ଼େଇ ଦେବା, ଚଲେଇ ଦେବା, ତାପରେ ଆମେ ଘୋଡ଼େଇ ଦେବା। କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଭଲସେ ବର୍ତ୍ତମାନ କିଛି ହେଇନି କଷାଟା, ତଳେ ଲାଗିଯିବ କାଳେ। ଯେହେତୁ ଆମେ ଏଇଟା ଚୁଲିରେ କରୁଛନ୍ତି, ଚୁଲିରେ ଟିକେ ଟେଷ୍ଟ ଅଲଗା ହୁଏ ନା। ଯାହା ବି ହେଲେ ଚିକେନର ଝୋଳଟା କେତେ ଟେଷ୍ଟ ଲାଗିବ ଚୁଲିରେ କଲେ, ସେଥିପାଇଁ ଆମେ ଚୁଲିରେ କରୁଛୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ତରକାରୀ ମାନେ କଷାଟା, ଚିକେନ୍ କଷାର ତେଲ ଆସିଗଲାଣି, ମାନେ ପାଣି ଅଂଶଟା ଶୁଖିଗଲାଣି। ପୁରା ଜବରଦସ୍ତ ଟେଷ୍ଟ ହେବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଆପଣମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।